ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣଙ୍କ ଭାଗ୍ୟରେ କ'ଣ ରହିଛି? ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ବୈବାହିକ ଜୀବନ, ପ୍ରେମ, ବେପାର ବାଣିଜ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି? ତେବେ ବନ୍ଧୁଗଣ, ଦୁଃଖ ସମସ୍ୟା ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ଆପଣ ଏହାର ପ୍ରତିକାର ବି କରିପାରିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ତେବେ ବନ୍ଧୁଗଣ, ଆପଣ ଯଦି ଜଗନ୍ନାଥଙ୍କୁ ସଚ୍ଚା ହୃଦୟରେ ଭକ୍ତି ଏବଂ ବିଶ୍ୱାସ କରୁଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଚନ୍ଦ୍ର ଚିହ୍ନକୁ ନେଇ ରାହୁଙ୍କୁ ଦ୍ୱିତୀୟ ଘରେ ରଖାଯିବା ହେତୁ ଆପଣ ଆପଣଙ୍କର ଦୈନିକ କାର୍ଯ୍ୟରେ ବିରକ୍ତ ହୋଇପାରିବେ, ଯେଉଁଥିପାଇଁ ଆପଣଙ୍କ ମନ ବିଭିନ୍ନ କାର୍ଯ୍ୟ କରିବାକୁ ଚିନ୍ତା କରିପାରିବ। ଏପରି ପରିସ୍ଥିତିରେ ଆପଣଙ୍କ ଜୀବନରେ ନୂତନତା ଆଣିବା ପାଇଁ କ୍ରୀଡ଼ା ପରି କିଛି କାର୍ଯ୍ୟରେ ଭାଗ ନେବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଅଛି। ଏହି ଉପାୟରେ ଏହା ଆପଣଙ୍କ ନିଜକୁ ସୁସ୍ଥ ରଖିବା ସହିତ ଆପଣଙ୍କ ସୃଜନଶୀଳ ଦକ୍ଷତାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ଯଦି ଆପଣ ଦୀର୍ଘ ସମୟ ଧରି ଟଙ୍କା ସମ୍ବନ୍ଧୀୟ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଏହାକୁ କିଛି ପରିମାଣରେ ଦୂର କରିବାକୁ ସମର୍ଥ ହେବେ। ଏହା ଆପଣଙ୍କୁ ଆଇନଗତ ଅସୁବିଧାର ସମ୍ମୁଖୀନ ନ ହେବାକୁ ସାହାଯ୍ୟ କରିବ ଏବଂ ଏହିପରି ଆପଣ ବୁଦ୍ଧିମାନ ଭାବରେ କୌଣସି ନିଷ୍ପତ୍ତି ନେଇପାରିବେ। ଆପଣ ସମାଜରେ ସମ୍ମାନ ପାଇବେ। ଯଦିଓ ଏହି ସମୟରେ ଆପଣଙ୍କ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ, ଯାହା ଉପରେ ଆପଣ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ଏହି ସମୟ ମଧ୍ୟରେ ଆପଣ ସମସ୍ତ ପରିବାରର ଦାୟିତ୍ୱ ସହିତ ଯତ୍ନ ନେଇପାରିବେ, ଯାହା ଆପଣଙ୍କୁ ଘରେ ସମ୍ମାନ ମିଳିବ। ଏହା ସମ୍ଭବ ଯେ ଆପଣ କର୍ମକ୍ଷେତ୍ରରେ କିଛି ଭୁଲ ହେତୁ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିବ। ତଥାପି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଭଲ ଏବଂ ସଠିକ ଭାବରେ ସମାପ୍ତ କରି ଏହି ସମସ୍ତ ପରିସ୍ଥିତିରୁ ମୁକ୍ତି ପାଇପାରିବେ। ଅନେକ ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ଶିକାର ହୋଇପାରନ୍ତି, ଯେଉଁଥିପାଇଁ ସେମାନଙ୍କୁ ନିଜ ଶିକ୍ଷା ପ୍ରତି ଧ୍ୟାନ ରଖିବା ପାଇଁ ଚିନ୍ତା କରିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଆରମ୍ଭରୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଭଲ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଉଚ୍ଚ କ୍ୟାଲୋରୀଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ବ୍ୟାୟାମରେ ମନ ଲଗାନ୍ତୁ। ଆପଣଙ୍କ ଟଙ୍କା ଆପଣ କାମକୁ ଆସେ ଯେତେବେଳେ ଆପଣ ନିଜକୁ ଅତ୍ୟଧିକ ଖର୍ଚ୍ଚରୁ ନିବୃତ୍ତ କରନ୍ତି। ଆପଣ ଏହି ଜିନିଷକୁ ଭଲ ଭାବରେ ବୁଝିପାରିବେ। ନାତି ନାତୁଣୀମାନେ ଅପାର ଆନନ୍ଦର ଉତ୍ସ ହେବେ। ଅତୀତର ଭୁଲ ପାଇଁ କ୍ଷମା କରି ଆପଣ ଜୀବନକୁ ଯୋଗ୍ୟ କରିବାକୁ ଯାଉଛନ୍ତି। ଆପଣ କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ କୌଣସି ନୂତନ କାର୍ଯ୍ୟ ସହିତ ଖାପ ଖୁଆଇ ଦିଅନ୍ତି। ଆପଣଙ୍କର କୌଣସି ଏପରି କାର୍ଯ୍ୟ କରିବାର ଅନନ୍ୟ ଉପାୟ ତୁମକୁ ଅତି ନିକଟରୁ ଦେଖୁଥିବା ଲୋକଙ୍କୁ ଆଗ୍ରହୀ କରିବ। ଏହି ରାଶିର ନାଗରିକମାନେ ଖାଲି ସମୟରେ କିଛି ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ଅସୁବିଧା ଦୂର ହୋଇପାରିବ। ଆପଣଙ୍କ ପ୍ରେମ ଜୀବନ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଅଛି। ସର୍ବୋତ୍ତମ ଅଂଶ ହେଉଛି କିଛି ଭାଗ୍ୟବାନ ଦେଶବାସୀ ନିଜ ପ୍ରିୟଙ୍କୁ ବିବାହ କରିପାରିବେ। ଆପଣଙ୍କ ବିବାହିତା ଜୀବନ ପାଇଁ ଏହା ଏକ ବିଶେଷ ଅନୁଭବ। ଆପଣଙ୍କ ସାଥୀକୁ କୁହନ୍ତୁ ସେମାନଙ୍କୁ କେତେ ଆପଣ ଭଲ ପାଆନ୍ତି। ଏଥିପାଇଁ ଆପଣ ସେମାନଙ୍କୁ ଅନ୍ୟତ୍ର ଖାଇବାକୁ ବାହାରକୁ ବି ନେଇପାରନ୍ତି, ଯେଉଁଠାରେ ଆପଣଙ୍କ ସେମାନଙ୍କ ହୃଦୟକୁ ସେମାନଙ୍କ ନିକଟରେ ପହଞ୍ଚାଇ ପାରନ୍ତି। ଆପଣଙ୍କ ଖାଇବା ଏବଂ ପିଇବା ଅଭ୍ୟାସ ବିଷୟରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏପରି ପରିସ୍ଥିତିରେ ଆପଣ ଯାହା ଖାଉଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯଥାସମ୍ଭବ ବାହାରେ ଖାଇବାଠାରୁ ଦୂରେଇ ରୁହନ୍ତୁ। ଚନ୍ଦ୍ର ଚିହ୍ନକୁ ନେଇ କେତୁଙ୍କ ଅଷ୍ଟମ ଘରେ ରଖାଯିବା ହେତୁ ଆପଣ ଟଙ୍କା ସଞ୍ଚୟ କରିବା ପାଇଁ ଭଲ ବିନିଯୋଗ କରିପାରନ୍ତି। ତେବେ ଆପଣ ଏହିପରି କିଛି କରିବାଠାରୁ ଦୂରେଇ ରହିବା ଉଚିତ, କାରଣ ସେଠାରେ ସମ୍ଭାବନା ଅଛି ଯେ ଆପଣଙ୍କ ଦ୍ୱାରା ବିନିଯୋଗ ହୋଇଥିବା ପାଣ୍ଠି ଆପଣଙ୍କୁ ଇଚ୍ଛାକୃତ ଲାଭ ବହନ କରିବ ନାହିଁ। ଆପଣଙ୍କ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ପିକନିକ୍ କରିବାକୁ ବହୁତ ଭଲ ସମୟ ଅଛି। ଏହା କେବଳ ଆପଣଙ୍କ ମନକୁ ହାଲକା କରିବ ନାହିଁ, ବରଂ ଏହା ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଆହୁରି ଉନ୍ନତ କରିବାକୁ ମଧ୍ୟ ସକ୍ଷମ କରିବ। ବୃହସ୍ପତିଙ୍କୁ ଚନ୍ଦ୍ର ଚିହ୍ନକୁ ନେଇ ଚତୁର୍ଥ ଘରେ ରଖାଯିବା ହେତୁ ଏକ ବୃତ୍ତିଗତ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ମନେ ହୁଏ। ଏହି ରାଶିର ବ୍ୟବସାୟୀଙ୍କ ବିଷୟରେ କଥାବାର୍ତ୍ତା, ସେମାନେ ଭଲ ଫଳାଫଳରେ ସନ୍ତୁଷ୍ଟ ରହିବେ। ଯେଉଁମାନେ କାର୍ଯ୍ୟ କରୁଛନ୍ତି କିମ୍ବା ନିୟୋଜିତ ଅଛନ୍ତି, ସେମାନେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରିବାର ସୁଯୋଗ ପାଇବେ। ଉଚ୍ଚଶିକ୍ଷା ପାଇଁ ଅତ୍ୟନ୍ତ ଅନୁକୂଳ ହୋଇପାରେ, କାରଣ ଆପଣ ସମାନ କ୍ଷେତ୍ରରେ ଭଲ ସଫଳତା ପାଇପାରିବେ। ଆହୁରି ମଧ୍ୟ, ଶୁଭ ଗ୍ରହଗୁଡ଼ିକର ଗତିବିଧି ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟ, ସମ୍ପର୍କୀୟ, ବନ୍ଧୁମାନଙ୍କ ସହିତ ସମ୍ପର୍କକୁ ଉନ୍ନତ କରିବାକୁ ଅନୁଗ୍ରହ କରିବାକୁ ଯାଉଅଛି। ବାୟୁରେ ଦୁର୍ଗ ନିର୍ମାଣ ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ପରିବାରର ଆଶା ପୂରଣ କରିବା ପାଇଁ ଆପଣ କିଛି କରିବା ଉଚିତ। ଆପଣଙ୍କର ଆକାଉଣ୍ଟ କୌଣସି ପୂର୍ବ ସୂଚନା ବିନା ଆପଣଙ୍କ ଟଙ୍କା ସହିତ କ୍ରେଡ଼ିଟ୍ ହେବ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଏବଂ ଖୁସି କରିପାରେ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ଚାପ ଏବଂ ଚିନ୍ତାର କାରଣ ହୋଇପାରେ, କାରଣ ଆପଣ ଆପଣଙ୍କ ପ୍ରେମ ସାଥୀର ଏକ ନୂତନ ଚମତ୍କାର ଦିଗ ଦେଖିବାକୁ ପାଇବେ। ସଫଳତା ନିଶ୍ଚିତ ଭାବରେ ଆପଣଙ୍କର ଯଦି ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରନ୍ତି। ଆପଣଙ୍କ ସାଥୀ କେବଳ ଆପଣଙ୍କ ସହିତ କିଛି ସମୟ ବିତାଇବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ସେମାନଙ୍କର ଇଚ୍ଛା ପୂରଣ କରିବାରେ ଅସମର୍ଥ ମଧ୍ୟ ହୋଇପାରନ୍ତି। ସେମାନଙ୍କୁ ବିବ୍ରତ କରନ୍ତୁ ନାହିଁ। ଆପଣ ସେମାନଙ୍କର ନିରାଶକୁ ସ୍ପଷ୍ଟ ଭାବରେ ଦେଖନ୍ତୁ। ଆପଣଙ୍କ ପ୍ରିୟ କିମ୍ବା ତାଙ୍କର ଉଦ୍ଦେଶ୍ୟ ଉପରେ ସନ୍ଦେହ କରନ୍ତୁ ନାହିଁ। ଆପଣ ଦୁହେଁ ଏହାକୁ ବହୁତ ଭଲ ଭାବରେ ବୁଝାମଣା କରନ୍ତୁ। ଆତ୍ମବିଶ୍ୱାସ ଏବଂ ବିଶ୍ୱାସ ସହିତ ଏହି ସମ୍ପର୍କ ସୁନ୍ଦର ଭାବରେ ବୃଦ୍ଧି ପାଇପାରେ। ତେଣୁ ପରସ୍ପରକୁ ଅଧିକ ଶକ୍ତି ଦେବା ପରିବର୍ତ୍ତେ ଉଭୟଙ୍କୁ ପାରସ୍ପରିକ ବୁଝାମଣା ଦ୍ୱାରା ଆପଣ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଅନେକ ସନ୍ଧ୍ୟା ପତି ପତ୍ନୀଙ୍କ ସହିତ ଅତିବାହିତ କରନ୍ତୁ। ଫଳସ୍ୱରୂପ ପ୍ରକୃତରେ କିଛି ବିଶେଷ ଘଟିବ, କାରଣ ଏହି ସମୟ ମଧ୍ୟରେ ଆପଣ କେବଳ ପରସ୍ପରର ଜୀବନରେ ହଜିଯାଇଥିବା ଦେଖିଯାଇପାରିବେ, ବରଂ ଆପଣଙ୍କ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଆପଣ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଆପଣ ପ୍ରଚୁର ଶକ୍ତି ଏବଂ କାର୍ଯ୍ୟଚାପ ଆପଣଙ୍କୁ ବିରକ୍ତ କରୁଥିବା ପରି ମନେ ହୁଏ। ଯେହେତୁ ଆପଣ ଅତୀତରେ ବହୁତ ଖର୍ଚ୍ଚ କରିଛନ୍ତି, ଆପଣଙ୍କୁ ବର୍ତ୍ତମାନର ପରିମାଣର ସାମ୍ନା କରିବାକୁ ପଡ଼ିପାରେ। ଫଳସ୍ୱରୂପ ଆପଣ ଟଙ୍କାର ଅତ୍ୟଧିକ ଆବଶ୍ୟକତା ପାଇବା, କିନ୍ତୁ କୌଣସି ସୁଫଳ ମିଳିବ ନାହିଁ। ଆପଣଙ୍କର ସାହାଯ୍ୟ ଆବଶ୍ୟକ କରୁଥିବା ବନ୍ଧୁମାନଙ୍କୁ ପରିଦର୍ଶନ କରନ୍ତୁ। ତୃତୀୟ ବ୍ୟକ୍ତିର ହସ୍ତକ୍ଷେପ ଆପଣ ଏବଂ ଆପଣଙ୍କ ପ୍ରିୟଙ୍କ ମଧ୍ୟରେ କଳହ ସୃଷ୍ଟି କରିବ। ଆପଣ ସହଭାଗୀମାନଙ୍କୁ ଗ୍ରହଣ କରନ୍ତୁ ନାହିଁ। ବ୍ୟସ୍ତ ଦେଶବାସୀ କ୍ଷେତ୍ରରେ ଦୀର୍ଘ ସମୟ ପରେ ଏକାକୀ କିଛି ସମୟ ବିତାଇବାକୁ ସକ୍ଷମ ହେବେ, କିନ୍ତୁ ଏକ ଘରୋଇ କାର୍ଯ୍ୟ ଏହାର ଅଧିକାଂଶ ଅଂଶ ଖାଇପାରେ। ଆପଣ ଅତୀତର ରହସ୍ୟ ଜାଣିବାରେ ଆପଣ ଜୀବନସାଥୀ ଟିକେ ଆଘାତ ପାଇପାରନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।